ବାଜିଚୌକଠାରେ ମା ବାଟମଙ୍ଗଳାଙ୍କ ପ୍ରଥମ ବାର୍ଷିକୋତ୍ସବର ପୂର୍ଣ୍ଣାହୁତି ଏବଂ ରାଜରାଜେଶ୍ୱରୀ ବେଶ ଶେଷ। ଢେଙ୍କାନାଳ ସହରସ୍ଥିତ ବାଜିଚୌକଠାରେ ମା ବାଟମଙ୍ଗଳାଙ୍କର ପ୍ରଥମ ବାର୍ଷିକୋତ୍ସବରେ ପୂର୍ଣ୍ଣାହୁତି ଏବଂ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଗଜମରା ଘାଟରୁ ପୂଜାର୍ଚ୍ଚନା କରାଯାଇ ଶୋଭାଯାତ୍ରାରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା ବେଳେ ଆଜି ପ୍ରାତଃରୁ ମଙ୍ଗଳ ଆଳତି, ମହାସ୍ନାନ, ନୂତନ ବସ୍ତ୍ର ପରିଧାନ ଏବଂ ବିଭିନ୍ନ ଫୁଲ ଦ୍ୱାରା ମାଙ୍କୁ ସୁସଜ୍ଜିତ କରାଯାଇ ସୂର୍ଯ୍ୟ ପୂଜା, ଗୋ ପୂଜା, କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ଉପଚାର ପୂଜା ସହିତ ବିଭିନ୍ନ ପଣା ଭୋଗ ଲାଗି କରାଯାଇଥିଲା। ଚଣ୍ଡୀପାଠ, ସପ୍ତଚଣ୍ଡୀ ଆହୁତି ସହିତ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 3000ରୁ ଅଧିକ ଭକ୍ତମାନେ ଆଜିର ଦିନରେ ପ୍ରସାଦ ସେବନ କରିଥିଲେ। ବିଭିନ୍ନ ଜାଗାରୁ ସମାଜସେବୀ ଏବଂ ଜନସାଧାରଣମାନଙ୍କର ସମାଗମ ହୋଇଥିଲା। ଆଜି ଅର୍ଥାତ୍ ମଙ୍ଗଳବାର ଅପରାହ୍ନ 5ଟାରେ ଏକ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସେମାନେ ସୂଚନା ପ୍ରଦାନ କରିଛନ୍ତି।